ମଦ ସମ୍ରାଟଙ୍କ ଟଙ୍କାର ପାହାଡ଼ ଟଙ୍କା ଗଣି ଗଣି ଅଧିକାରୀ ହାଲିଆ ମେସିନ୍ ବି ଅଟକିଲା। ପଚିଶଟି ମେସିନ୍ରେ ଟଙ୍କା ଗଣୁଛନ୍ତି ପଚାଶ ଅଧିକାରୀ। ଶହ ଶହ କୋଟି ଟଙ୍କାର ମଦ ଘୋଟାଲାରେ ବିଜେଡି ଲିଙ୍କ। ଦୀପକ ସାହୁଙ୍କ କମ୍ପାନୀର ଗାଡ଼ି ବ୍ୟବହାର କରୁଥିଲେ ମନ୍ତ୍ରୀ ଟୁକୁନି ସାହୁ। ଲାଲ ଡାଏରୀରେ ଲୁଚିଛି କେଳେଙ୍କାରୀର କଚ୍ଚା ଚିଠା। ଚତୁର୍ଥ ଦିନରେ ବି ମାରାଥନ ରେ ସୁନ୍ଦରଗଡ଼ ବଲାଙ୍ଗୀର ଟିଟିଲାଗଡ଼ ସମ୍ବଲପୁର ଯେତେ ଖୋଳିଲେ ସେତେ ମିଳୁଛି। ବଢ଼ି ଚାଲିଛି ମଦ ସମ୍ରାଟଙ୍କ ଟଙ୍କାର ପାହାଡ଼। ପଚିଶଟି ମେସିନ୍ରେ ଟଙ୍କା ଗଣୁଛନ୍ତି ପଚାଶ ଜଣ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ତିନି ଦିନ ହେଲା ଟଙ୍କା ଗଣାରେ ସ୍ଥିତି ଏମିତି ହେଲାଣି ଯେ ମେସିନ୍ ବି ଫେଲ୍ ମାରୁଛି। ସେଥିପାଇଁ ହାଇଦ୍ରାବାଦରୁ ଆସିଛନ୍ତି ଟେକ୍ନିସିଆନ୍। ଗତକାଲି ସୁଦପଡ଼ାର ମଦଭାଟି ମ୍ୟାନେଜର ବଣ୍ଟି ସାହୁଙ୍କ ଘରୁ ମିଳିଥିଲା 20 ବ୍ୟାଗ ଯେଉଁଥିରେ ରହିଛି 50 କୋଟି ଟଙ୍କା। ଟିଟିଲାଗଡ଼ରୁ 11 କୋଟି ମିଳିଥିବା ବେଳେ ବଲାଙ୍ଗୀରରେ 50 କୋଟି ଗଣତି ସରିଛି। ବଲାଙ୍ଗୀର ସୁଦପଡ଼ାର ଦେଶୀ ମଦଭାଟି ବଣ୍ଟି ସାହୁର ଭଡ଼ାଘର ସମେତ ଟିଟିଲାଗଡ଼ର ସଞ୍ଜୟ ସାହୁ ଓ ଦୀପକ ସାହୁଙ୍କ ଦେଶୀ ମଦଭାଟିରେ ଏବେ ବି ଆୟକର ବିଭାଗର ରେଡ୍ ଚାଲିଛି। ସେହିପରି ସୁନ୍ଦରଗଡ଼ର ମଦ ବେପାରୀ ରାଜକିଶୋର ଜୟସ୍ୱାଲଙ୍କ ରାଣୀ ବଗିଚା ସ୍ଥିତ ଘର ଏବଂ ଅଫିସରେ ଚାଲିଛି ରେଡ୍। ତାଙ୍କ ବାସଭବନରୁ ମିଳିଛି 90 ଲକ୍ଷ ଟଙ୍କା। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରୁ ପ୍ରାୟ 300 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ରହିଛି। ଆରାଉଣ୍ଡ 50 କୋଟି ଉପରେ ଗଣା ହୋଇସାରିଲାଣି। ଆଜି ବି ଗଣା ଚାଲିଛି। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟଟା ଜଣାପଡ଼ିବ। କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁ। ଦୁଇ ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହୋଇସାରିଲାଣି। ଆହୁରି ଅଛି ବ୍ୟାଗ ବହୁତ ଗୁଡ଼ା। ଆମର ଆକ୍ଚୁଆଲି ବ୍ୟାଗ 176 ବ୍ୟାଗ ଆସିଥିଲା। ସେଥିରୁ ଆମେ ପାଖାପାଖି 40 ବ୍ୟାଗ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ। ଶହ ଶହ କୋଟିର ମଦ ଘୋଟାଲାରେ ବିଜେଡି ଲିଙ୍କ ଅଭିଯୋଗ। ମଦ ବେପାରୀ ଦୀପକ ସାହୁ ଓ ମନ୍ତ୍ରୀ ଟୁକୁନି ସାହୁଙ୍କ ମଧ୍ୟରେ ଅର୍ଥନୈତିକ କାରବାର ନେଇ ବଡ଼ ଅଭିଯୋଗ ଆସିଛି। ଦୀପକଙ୍କ କମ୍ପାନୀର ଗାଡ଼ି ମନ୍ତ୍ରୀ ଟୁକୁନି ସାହୁ ବ୍ୟବହାର କରୁଥିବା ନେଇ ଚର୍ଚ୍ଚା। ଅଭିଯୋଗ ହେଉଛି ଟୁକୁନିଙ୍କ ସ୍ୱର୍ଗତ ସ୍ୱାମୀଙ୍କୁ ମିଳିଥିଲା ଏ ଉପହାର। ବଡ଼ ପ୍ରଶ୍ନ, ଉପହାର ପଛର କାରଣ କ'ଣ? ବିଜେଡିର ଆଉ କେଉଁ ନେତା କେଉଁ କେଉଁ ଉପହାର ନେଇଛନ୍ତି? ଶହ ଶହ କୋଟିର ମଦ ଘୋଟାଲାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ରାଜେନ୍ଦ୍ର ଢୋଲକିଆଙ୍କ ସମ୍ପୃକ୍ତିର ବି ଅଭିଯୋଗ ଆସୁଛି। ସେହିପରି ପ୍ରଦୀପ ମାତ ବିଜେଡି ନେତା ଯୋଗେଶ ସିଂଙ୍କ ଭଳି ନେତାଙ୍କ ସମ୍ପୃକ୍ତିର ଅଭିଯୋଗ ଆଣିଛି ବିଜେପି। ସେପଟେ ଚଢ଼ାଉ ବେଳେ ଆୟକର ବିଭାଗ ହାତରେ ଲାଗିଥିବା ଲାଲ ଡାଏରୀକୁ ନେଇ ଚର୍ଚ୍ଚା, ଯେଉଁଥିରେ ଲୁଚିଛି ଟଙ୍କା ନେଣଦେଣର ବଡ଼ ଗୁମର। ଲାଲ ଡାଏରୀରେ ରହିଛି କି? କେଉଁ ବିଜେଡି ନେତାଙ୍କ ନା? ଓଡ଼ିଶା ସରକାରଙ୍କ ସହଯୋଗରେ ଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ, ଅନ୍ୟମାନେ ମଧ୍ୟ ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି। ଅନୁମାନ କରାହେଉଛି 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା? ଆମେ ତ ଚାହିଁବୁ, ଦାବି କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ସାହସ ଥିଲେ, ନୈତିକ ସାହସ ଥିଲେ, କେନ୍ଦ୍ରକୁ ଲେଖନ୍ତୁ CBI ଇନକ୍ୱାରି କରିବା ପାଇଁ। ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ, ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି, ଯୋଗେଶ ସିଂଙ୍କ ନାଁ ବାହାରୁଛି, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି, ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସ୍ଟାକୁ ମ୍ୟାନେଜ୍ କରୁଥିଲେ, ଓଡ଼ିଶାରେ ଅପରେଟ୍ କରୁଥିଲେ। ଶାସନରେ ଅଛନ୍ତି ଯେଉଁମାନେ ତାଙ୍କର ଛତ୍ରଛାୟା ରହିଛି, ଆଉ ଯେଉଁ କମ୍ପାନୀ ହଉ କି ଯେଉଁ ତାଙ୍କର ମାଲିକ ଅଛନ୍, ଯାହାର ଛତ୍ରଛାୟାରେ ଚାଲିଛେ ସମସ୍ତେ ଜାଣିଛନ୍, ଆଉ ସେମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି, ସେମାନଙ୍କୁ ସହଯୋଗ କରିବା ଲାଗି ସେମାନେ ହିଁ ଦାୟୀ ଅଛନ୍। ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଏଡ଼ାଇ ଚାଲିଯାଇଛନ୍ତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ପୂର୍ବତନ ଆୟକର ଅଧିକାରୀଙ୍କ ମତରେ ଯଦି ଜବତ ଟଙ୍କାର ଉତ୍ସ ବିଷୟରେ ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଏହାର 78% ଟ୍ୟାକ୍ସ ଦେବାକୁ ପଡ଼ିବ, ଏବଂ 78% ଉପରେ ପୁଣି ଦେବାକୁ ହେବ 300% ଜରିମାନା। ସେ ଟଙ୍କା ତ ସିଜର୍ ହବ, ସିଜ୍ ହବ ମାନେ ନୁହେଁ ବାଜ୍ୟାପ୍ତ ହବ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର
ତଦନ୍ତ ହେବ ଏବଂ ସେମାନେ ବୁଝାଇବାକୁ ଚେଷ୍ଟା କରିପାରନ୍ତି ଯେ କେତେ ଟଙ୍କା ତାଙ୍କ ଖାତା ବହିରେ ଅଛି। ଯଦି ସନ୍ତୋଷଜନକ ଉତ୍ତର ଉତ୍ସ ବାବଦରେ ଦେଇପାରିଲେ ତାହେଲେ ସେତିକି ଗ୍ରହଣ କରାଯିବ, ବାକି ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିବେନି ସେଗୁଡ଼ିକ ତାଙ୍କର ଅନାକାଉଣ୍ଟେଡ୍ ଇନକମ୍ ବୋଲି ଟ୍ରିଟ୍ କରାଯିବ ଏବଂ ତା ଉପରେ 60% ଟ୍ୟାକ୍ସ ପଡ଼ିବ ଏବଂ ସରଚାର୍ଜ ଫରଚାର୍ଜ ମିଶି 78% ଏବଂ ତାପରେ ପେନାଲ୍ଟି ମଧ୍ୟ ଅଛି, ଟ୍ୟାକ୍ସର 300% ପେନାଲ୍ଟି। ଏତେ ପଇସାର ନିଶ୍ଚିତ କେଉଁଠି ହିସାବ ତ ରହୁଥିବ ନା, ଯେଉଁ ହିସାବ ରହୁଥିବ ସେଇ ଖାତାକୁ କିଛି ଲୋକ ଲାଲ ଡାଇରୀ କହୁଛନ୍ତି, ତ ସେ ଲାଲ ଡାଇରୀରେ ତ ଗଚ୍ଛିତ ଧନର ତ ହିସାବ ଥିବ, ତାହା ସହିତ କିଛି ଲୋକ ସେଥିରେ ଲାଭାନ୍ୱିତ ହେଉଥିବେ, କିଛି ଲାଭକାରୀ ଲୋକ ମଧ୍ୟ ଥିବେ ଯାହାକୁ ଆମେ ବେନିଫିସରୀ ବି କହୁ, ସେମାନଙ୍କ ନାଁ ମଧ୍ୟ ରହିବ ବର୍ତ୍ତମାନ ସେଇଥିପାଇଁ ବେଶୀ ଛାନିଆ। ଶହ ଶହ କୋଟିର ମଦ ଘୋଟାଲାରେ ମିଳିଥିବା ଲାଲ ଡାଇରୀ ଉପରେ ଏବେ ସମସ୍ତଙ୍କର ନଜର। ଲାଲ ଡାଇରୀ ଖୋଲିବ କି ମଦ ସାମ୍ରାଜ୍ୟର କଳାଗୁମର, ଲାଲ ଡାଇରୀରେ ଲୁଚିଛି କି ବଡ଼ ସତ, କୋଟି କୋଟି ଟଙ୍କାର ହିସାବ ନିକାଶ ରହିଛି କି ଲାଲ ଡାଇରୀରେ, ବିଜେଡି ଦଳର କେଉଁ ନେତାଙ୍କ ପାଖକୁ ଯାଇଛି କେତେ ଟଙ୍କା, ନୋକର ସାହୁଙ୍କ ସୁରକ୍ଷାରେ ଚାଲିଥିଲା କି ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ। ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।